ଧାନ ମଣ୍ଡିରେ ବ୍ୟାପକ ଅନିୟମିତତା ଏବଂ ତା ସହିତ ସମ୍ପାଦକଙ୍କର ଶାସକ ଦଳର ଚାପରେ ରାତି ଅଧିଆ ନିଯୁକ୍ତି ଏଭଳି ଅନ୍ୟତ କାମକୁ ନେଇକି ବା ଧାନ ମଣ୍ଡି ନ ଉଠିବା ଏବଂ ଏ ସମ୍ପାଦକଙ୍କର ରାତି ଅଧିଆ ନିଯୁକ୍ତିକୁ ନେଇକି ପ୍ରତିବାଦରେ ଆଜି କଢ଼ାମଲଠାରେ ଯାହା ସଂଯୋଗ କରୁଛି କଳାପଥର ଏବଂ ଖୋର୍ଦ୍ଧା ରାସ୍ତା ମୁଖ୍ୟ ରାସ୍ତାରେ ଆଜି କଢ଼ାମଲ ଗ୍ରାମଠାରେ ଶତାଧିକ ଚାଷୀ ମହିଳା କଥା କୁହନ୍ତୁ ବା ପୁରୁଷ ଚାଷୀ କଥା କୁହନ୍ତୁ ଆଜି ରାଧା ରାସ୍ତାରେ ସିଧାସଳଖ ନିଜ ପ୍ରତିବାଦ ଜଣାଇବା ସହିତ ରାସ୍ତା ରୋକ କରିଛନ୍ତି। ତ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ ଏଠି ଶତାଧିକ ଗାଡ଼ି ଯାହା ଇଏ ହେଉଛି ରାଜରାସ୍ତା ରାଜ୍ୟପଥର ଇଏ ହେଉଛି ରାଜରାସ୍ତା ଯାହା ସଂଯୋଗ କରୁଛି ଖୋର୍ଦ୍ଧା ଏବଂ କଣ୍ଟ୍ରିଲକୁ ଏଠାରେ ଆଜି ତମାମ ଦିନ ତମାମ ବା 2 ଘଣ୍ଟାରୁ ଉର୍ଦ୍ଧ ଏଠି ଆଜି ରାସ୍ତା ବନ୍ଦ ରହିଛି। ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ି ମଟରଠୁ ଆରମ୍ଭ କରି ସାଧାରଣ ଜନତା ଯେଉଁମାନେ ଯିବା ଆସିବା କରିବା ପାଇଁ ମଧ୍ୟ ନାହିଁ ନଥିବା ହଇରାଣ ହେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ଯେଉଁ ଚାଷୀ ଭାଇମାନେ ଆଜି ରାସ୍ତା ରୋକ କରିଛନ୍ତି ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଚାଷୀ ଭାଇମାନେ ଅଛନ୍ତି ତ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ରାସ୍ତାରେ କିଭଳି ଭାବରେ ଧାନ ରଖି ନିଜର ପ୍ରତିବାଦ ଜଣାଉଛନ୍ତି ଏବଂ ସିଧାସଳଖ ଚିତ୍ର ଦେଖିପାରୁଥିବେ ମହିଳା ଚାଷୀ ମଧ୍ୟ ଯେଉଁ ମାଆମାନେ ମଧ୍ୟ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ତ ବିଶେଷ କରି କ'ଣ ରହିଛି ତାଙ୍କର ଯେଉଁ ପ୍ରତିବାଦର ମୁଖ୍ୟ ଆଭିମୁଖ୍ୟ କ'ଣ କାରଣ ତ ସିଧାସଳଖ ଆଲୋଚନା କରିବା ଯେ ଏହି କଢ଼ାମଲ ରାସ୍ତାକୁ ଆଜି ଯେଉଁଭଳିଆ ବନ୍ଦ କରାଯାଇଛି ଏଠାରେ ମଧ୍ୟ ତହସିଲଦାର ପହଞ୍ଚୁଛନ୍ତି କିନ୍ତୁ ତଥାପି କୌଣସି ଫଳପ୍ରଦ ହେଉନାହିଁ। ତ ସିଧାସଳଖ ଆମ ସହିତ କିଛି ଚାଷୀ ଅଛନ୍ତି। ଆଜ୍ଞା କ'ଣ କହିବେ ଆଜି ରାସ୍ତା ରୋକ କରିଛନ୍ତି? ରାସ୍ତାରୋକ ଆଜି ହେଉଛି ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାସ୍ତାରୋକ ହୋଇଛି। ଚାଷୀମାନଙ୍କ ଉପରେ ସରକାର ଆଉ ଆମର ବାଙ୍କୀ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତାର କାର୍ଯ୍ୟ ଠପ୍ କରିଦେଇଛି। ଚାଷୀମାନଙ୍କ ବେକରେ ଜଣେ ଖୋଜ ପକାଇଦେଇଛି। ଚାଷୀମାନଙ୍କର ଧାନ ଯାଇପାରୁନାହିଁ ସବୁ ବର୍ତ୍ତମାନ ଚାଷୀମାନେ ମରିବା ପର୍ଯ୍ୟନ୍ତ ବର୍ତ୍ତମାନ ଅପେକ୍ଷାରେ ବସିଲେଣି। ବର୍ତ୍ତମାନ ଯେମିତି ହେଲେ ମରିବା ଯେଉଁ ପରିସ୍ଥିତିରେ ପହଞ୍ଚିଗଲେଣି ବର୍ତ୍ତମାନ। ଆଉ ସୋସାଇଟିରେ ଆମର ଯେ MIC ଅଛନ୍ତି ଆଡମିନିଷ୍ଟ୍ରେଟର ଯିଏକି ଜଣେ ମଦୁଆ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି ରାତି ଅଧରେ ସୋସାଇଟି ଯେଉଁ ସମ୍ପାଦକ କାମ କରୁଥିଲେ ତାକୁ ଟ୍ରାନ୍ସଫର କରିଦେଇଛନ୍ତି ଯାହାଦ୍ୱାରା କି ଆମେ ଚାହୁଁଛୁ ସେ ଯେଉଁ ଟ୍ରାନ୍ସଫର କରିଛନ୍ତି ତା ଟ୍ରାନ୍ସଫର କ୍ୟାନସଲ କରାଯାଉ ଏବଂ ଯେଉଁ ମଦ୍ୟପ ଆଡମିନିଷ୍ଟ୍ରେଟରଙ୍କ ଠୁ ହଟାଯାଉ। ମୁଖ୍ୟ ଦାବି ଯେଉଁ ରାସ୍ତା ରୋକ କରିଛନ୍ତି ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ବର୍ତ୍ତମାନ ରାସ୍ତା ରୋକ ହେଲାଣି ତହସିଲଦାର ମଧ୍ୟ ଆସିକି ପହଞ୍ଚିଲାଣି କୌଣସି ଫଳପ୍ରଦ ଏପର୍ଯ୍ୟନ୍ତ ହେଇପାରୁ ତହସିଲଦାରଙ୍କର କୌଣସି କ୍ଷମତା ନାହିଁ ସେ କେବଳ ଗୋଟେ ଭୁଆଁ ବୁଲାଇବାକୁ ସବୁ ଚାଷୀମାନଙ୍କୁ ଆମକୁ ଭୁଆଁ ବୁଲାଇବାକୁ ଟିକେ ଆସିଛନ୍ତି। ଏଇଟା ତହସିଲଦାରଙ୍କର କୌଣସି କ୍ଷମତା ନାହିଁ ତାଙ୍କର ସେଇଟା ହେଉଛି ସବୁଠୁ କୋପଟି ଡିପାର୍ଟମେଣ୍ଟ କୋପଟି ଡିପାର୍ଟମେଣ୍ଟ ତାଙ୍କ ARCS DRCS ଆସିବା କଥା କିନ୍ତୁ DRCS ତାଙ୍କ ମିଟିଂ ଆଳ ଦେଖେଇକି ଏଠାକୁ ଆସୁନାହାନ୍ତି। ଏମାନେ ତାଙ୍କର ଫର୍ରେ ଆସୁଛନ୍ତି ଏଠିକି ଯେଉଁଦ୍ୱାରା କି ତାଙ୍କର କିଛି କ୍ଷମତା ନାହିଁ ଗଡ଼େଇ ସମୟ ଚାଲିଛନ୍ତି ଆମକୁ 7 ଦିନ ଟାଇମ୍ ଦିଅନ୍ତୁ ବର୍ଷ ବର୍ଷ ଧରିକି ଟାଇମ୍ ଦିଆଯାଇଛି ତାଙ୍କୁ ବର୍ଷ ପୂର୍ବରୁ ତାଙ୍କୁ ଦେଖାଯାଉଛି। ମୁଖ୍ୟ ଦାବି ବର୍ତ୍ତମାନ ହେଉଛି ଆମର ଚାଷୀଙ୍କର ଧାନ ଯିବ MIC ଆମର ଯେଉଁ ଆଡମିନିଷ୍ଟ୍ରେଟର ଅଛନ୍ତି ମଦ୍ୟପ ମେଢ଼ ତାକୁ ଟ୍ରାନ୍ସଫର କରାଯିବ ଏବଂ ଆମର ଯେଉଁ ଅଛନ୍ତି ସେକ୍ରେଟେରୀ କଢ଼ାମଲ ସୋସାଇଟିର ସେ ପୁନର୍ବାର ରହିବେ। ପଣ୍ଡାଳମ ସୋସାଇଟିର ଯେଉଁ ଅଛନ୍ତି ଆମର ସେକ୍ରେଟେରୀ ଯାହାକୁ କି ବେନିୟମ ଭାବେ ନିଯୁକ୍ତି କରିଛନ୍ତି ତାହା ନିଯୁକ୍ତି କ୍ୟାନସଲ କରାଯିବ। କାହାକୁ ଅଭିଯୋଗ କରିଥିଲେ ଯେଉଁ ବେନିୟମ ଭାବେ ନିଯୁକ୍ତି କରିଛନ୍ତି ARCS DRCS ରେଜିଷ୍ଟର କଲେକ୍ଟର ସବ୍ କଲେକ୍ଟର ସମସ୍ତଙ୍କୁ ଅଭିଯୋଗ ଦେଇଛୁ ଏବଂ 3 ମାସ ଟାଇମ୍ ମଧ୍ୟ ଦିଆହୋଇଥିଲା। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆମେ ବାଧ୍ୟ ହୋଇକି ଆଜି ରାସ୍ତାରୋକ କରିବୁ। କାର୍ଯ୍ୟାନୁଷ୍ଠାନ ନେବାର କାହିଁକି ସେମାନଙ୍କ ପକଡ଼ ହେଉଛି ପ୍ରଶାସନ ଯେଉଁ କୋଟି କୋଟି ଟଙ୍କା ହଡ଼ପ ହୋଇଛି ସୋସାଇଟିରୁ ପ୍ରଶାସନର ସେଥିରୁ ହେଉଛି ମୁଖ୍ୟ ଭାଗ ଗୋଟେ ତାର 3 ଭାଗରୁ ଭାଗ ଅଂଶ ତାଙ୍କ ପ୍ରଶାସନ ପକେଟରେ ପହଞ୍ଚି ଯେଉଁଟା ନିୟମ ଭାବେ ଯେଉଁ ନିଯୁକ୍ତି ଦିଆଯାଇଛି କାହାର ହାତ ଅଛି ଆପଣ ଭାବୁଛନ୍ତି? ପୂର୍ବତନ ଆମ ରାଜନେତାମାନେ ଅଛନ୍ତି ପୂର୍ବତନ ଆମର ବିଧାୟକ ଅଛନ୍ତି ଯେଉଁ ଅଛନ୍ତି ଆମର ରାଜନେତାମାନେ ଅଛନ୍ତି ବାକି ଆମ ଅଫିସରମାନେ ଅଛନ୍ତି ଯେଉଁମାନେ ଟଙ୍କା ଖାଇ ଏତକ କାମ କରିଛନ୍ତି ଖୁଲା ଖୋଲି ଭାବରେ ଚ୍ୟାଲେଞ୍ଜ କରିଛନ୍ତି ଚାଷୀମାନଙ୍କ ବେକରେ ଖୋଜ ପକାଇଛନ୍ତି। କ'ଣ କହିବେ ଆଜ୍ଞା କେମିତି ଦେଖୁଛନ୍ତି ଆଜିର ଯେଉଁ ଷ୍ଟ୍ରାଇକ୍ କେମିତି ଦେଖୁଛନ୍ତି କାହିଁ କରୁଛନ୍ତି? ଆଜ୍ଞା ଚାଷୀମାନଙ୍କର ଧାନ ବଢ଼ି ରହିଛି ବର୍ଷଯାକର ଯେଉଁ ଝାଳ ହୋଇକି ଚାଷୀ ଧାନ କରିଥିଲେ ସେ ଧାନକୁ ବର୍ତ୍ତମାନ ଉଠିକି ବିକ୍ରି କରିପାରୁନାହାନ୍ତି ସେମାନଙ୍କର ଖର୍ଚ୍ଚ ବାର୍ଚ୍ଚକୁ ବର୍ତ୍ତମାନ ନିଅଣ୍ଟ କର୍ଜ ବାର୍ଜ ଶୁଝିପାରୁନାହାନ୍ତି ଏବଂ ସେ ଜଣେ ଆମର ପୂର୍ବତନ ଯେଉଁ ଥିଲେ ଏଠି ସେକ୍ରେଟେରୀ ସମ୍ପାଦକ ଆମର ଏଠି କଡ଼ାମଲ ପୂର୍ବାଡ଼ିଆରେ ଥିଲେ ତାଙ୍କୁ ରାତି ଅଧରେ ବଦଳି କରିଦିଆଗଲା କାରଣ ଆମ ଧାନୀଙ୍କର ଚାଷୀଙ୍କର ଧାନ ସେମାନେ ଭଲରେ ଉଠାଉଥିଲେ ତାଙ୍କୁ ରାତି ଅଧରେ ବଦଳି କରିଦେଇକି ଆମ ଧାନକୁ ଉଠାଉନାହାନ୍ତି। ଆଉ ଜଣେ ମଦ୍ୟପ MIC ଆପଏଣ୍ଟମେଣ୍ଟ କରିଦେଇଛନ୍ତି ସିଏ ତା ମନ ଇଚ୍ଛା କରିକି ସିଏ ଏଠିକି ଆସୁନାହାନ୍ତି କି ତାଙ୍କର କିଛି କାର୍ଯ୍ୟକଳାପ କିଛି ଜଣାପଡ଼ୁନି ତେଣୁ ଧାନ ଉଠୁନି ତେଣୁ ଆମର ପୁରୁଣା
ସମ୍ପାଦକ ଯିଏ ଥିଲେ ସିଏ ଆଉ ପୁନଃନିଯୁକ୍ତି କରିକି ଆମେ ଶୁଣିଲେ ଯେଉଁଭଳି ଭାବରେ ଆମ ସହିତ ଆଲୋଚନା କରୁଥିଲେ ଚାଷୀ ଭାଇମାନେ, ତ କେଉଁଠି ନା କେଉଁଠି ଏଠି ଶାସକ ଦଳ କଥା କୁହନ୍ତୁ ବା ରାଜନୀତି ନେତାଙ୍କ କଥା କୁହନ୍ତୁ, ସମସ୍ତଙ୍କର କେଉଁଠି ନା ଗୋଟେ ଚାପ ରହୁଛି, ଯେଉଁଠି ସାଧାରଣ ଚାଷୀ ମହିଳାମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି, ନିଜର ଧାନ ଉଠିପାରୁନି, ଧାନକୁ ନେଇକି ଆଜି ଯେତେବେଳେ ଚାଷୀ ତା'ର ଜୀବନ ଜୀବିକା ନିର୍ବାହ କରିପାରୁନାହିଁ, ଯେତେବେଳେ ଏଠି ସମ୍ପାଦକଙ୍କ କଥା ଉଠୁଛି, ନୂତନ ସମ୍ପାଦକ ମଧ୍ୟ ବେନିୟମ ଭାବେ ନିଯୁକ୍ତି ନେଉଛନ୍ତି, ନିଯୁକ୍ତି ପାଉଛନ୍ତି ଏବଂ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଅଞ୍ଚଳର ଚାଷୀ କୌଣସି ଫଳପ୍ରଦ ହେଉନାହିଁ, ଯେଉଁଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ସମ୍ପୂର୍ଣ୍ଣ ଘଟଣା ଯଦି ଆମେ ଦେଖିବା, ତେବେ ଧାନମଣ୍ଡିର ଅବ୍ୟବସ୍ଥା ଏବଂ ଏ ଯେଉଁ ସମ୍ପାଦକ ନିଯୁକ୍ତି କେଉଁଠି ନା କେଉଁଠି ଏଠି ରାଜନୀତିକରଣ କରାଯାଉଛି, ଯେଉଁଠି ସାଧାରଣ ଚାଷୀଙ୍କ କଥା ଶୁଣାଯାଉନି, ଏଠି ଏଇ ନିଯୁକ୍ତି ପଛରେ କେଉଁଠି ନା କେଉଁଠି ଶାସକ ଦଳର ଯେଉଁ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି ବା ଏଠି ଯେଉଁ ପ୍ରଶାସନର ଯେଉଁ ଅଫିସରମାନେ ଅଛନ୍ତି ତାଙ୍କର ହାତ ଅଛି ବୋଲି ଯାହା ଅଭିଯୋଗ ଆଣୁଥିଲେ, ଯଦି ଆଗାମୀ ଦିନରେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନଦିଆଯାଇଛି ନ ନିଆଯାଏ, ନୂତନ ସମ୍ପାଦକ ନିଯୁକ୍ତି କରାନଯାଏ, ତେବେ ଏ ଆନ୍ଦୋଳନ ଆଗକୁ ମଧ୍ୟ ଜୋରଦାର ହେବ ବୋଲି ଚେତାବନୀ ଦେଉଥିଲେ। କଟକ ଜିଲ୍ଲା ବାଙ୍କୀ କଳାପଥର ଏବଂ କଣ୍ଟିଲ ମୁଖ୍ୟ ରାସ୍ତାରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।